କଳ୍କି ସେବା ସଂଘ ପ୍ରତିଦିନ କଳ୍କି ସେବା ସଂଘର ସ୍ୱେଚ୍ଛାସେବୀମାନେ ଦେଶର ଶହ ଶହ ପ୍ରାନ୍ତରେ ବିଭିନ୍ନ ସେବା କାର୍ଯ୍ୟକ୍ରମ କରିଥାନ୍ତି। ଏହି ପ୍ରକାର ଏକ ସେବା କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆମେ ଉପସ୍ଥାପନା କରୁ। ଏହା ଓଡ଼ିଶାର ଗୁଣୁପୁର ସେବକମାନଙ୍କର ସେବା କାର୍ଯ୍ୟକ୍ରମ। ଗଛ ଚାରା ରୋପଣ ଜୀବନକୁ ସମୃଦ୍ଧି କରିବା ସହିତ ସମାନ। ଏହାକୁ ପାଥେୟ କରି ଗୁଣୁପୁର ସଂଘ ସଦସ୍ୟମାନେ ଅଦ୍ୱୈତ ବେଦାନ୍ତ ଆଶ୍ରମରେ ବିଭିନ୍ନ ପ୍ରକାର ଗଛ ଚାରା ରୋପଣ କରିଥିଲେ। ସେମାନେ ଆଶ୍ରମ ପରିସରର କାନ୍ଥକୁ ସଫା କରି ରଙ୍ଗ କରିଥିଲେ। ସ୍ଥାନୀୟ ଲୋକେ ସଂଘ ସଦସ୍ୟମାନଙ୍କର ଏତାଦୃଶ ପ୍ରତିବଦ୍ଧତାରେ ଖୁସି ହୋଇ ଆନ୍ତରିକ ପ୍ରଶଂସା କରିବା ସହିତ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀ କଳ୍କି ସେମାନଙ୍କୁ ଏହି ପ୍ରକାର ସେବା ସୁଯୋଗର ଆଶୀର୍ବାଦ ପ୍ରଦାନ କରିଥିବାରୁ ସଂଘ ସଦସ୍ୟମାନେ ଶ୍ରୀ କଳ୍କିଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଥିଲେ।